ଖୁଣ୍ଟିଆରେ ସାବିତ୍ରୀବାଇ ଫୁଲେଙ୍କ 193ତମ ଜନ୍ମ ଜୟନ୍ତୀ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ମିଶନ ଶକ୍ତି ଗୃହ ପରିସରରେ ସାବିତ୍ରୀବାଇ ଫୁଲେଙ୍କ 193ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ନାଗରିକ ବିକାଶ ସଂଗଠନ କୋକସରା ଓ ଖୁଣ୍ଟିଆ ମିଶନ ଶକ୍ତି ମହିଳାମାନଙ୍କ ଉଦ୍ୟମ କ୍ରମେ ଆୟୋଜିତ ହୋଇଥିବା ଏହି ଜନ୍ମ ଜୟନ୍ତୀ ପାଳନରେ ମୁଖ୍ୟ ଅତିଥି ଭାବେ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମାଧବୀ ଧରୁଆ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ମିଶନ ଶକ୍ତିର ଗ୍ରାମ ପଞ୍ଚାୟତ ସ୍ତରୀୟ ସଭାପତି ଶ୍ରୀମତୀ ପଙ୍କଜିନୀ ମେହେର, ସ୍ୱୟଂସହାୟକ ଗୋଷ୍ଠୀ ସଭାନେତ୍ରୀ ସୁଶୀଳା ନାୟକ, କଳିଙ୍ଗ 24 ନ୍ୟୁଜ୍ ସାମ୍ବାଦିକ ରୂପେନ୍ଦ୍ର ସୁନାନୀ, ଖୁଣ୍ଟିଆ ଉପସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟକର୍ମୀ ସୁକାନ୍ତି ଦେବୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମସ୍ତ ଅତିଥି ସାବିତ୍ରୀବାଇ ଫୁଲେ ଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାପରେ ପରେ ଭାରତର ପ୍ରଥମ ନାରୀ ଶିକ୍ଷୟିତ୍ରୀ ସାବିତ୍ରୀବାଇଙ୍କ ଜୀବନୀ ଓ ନାରୀ ଶିକ୍ଷା, ନାରୀମାନଙ୍କ ଅଧିକାର ପାଇଥିବା ତାଙ୍କ ଉତ୍ସର୍ଗୀକୃତ କାର୍ଯ୍ୟକଳାପ ଉପରେ ଉପସ୍ଥିତ ଥିବା ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ତତ୍ସହିତ ସମସ୍ତ ସାବିତ୍ରୀବାଇ ଫୁଲେଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ପାଇଁ ଜୀବନରେ କିଛି କରିଯିବାକୁ ଅତିଥିମାନେ ସମସ୍ତଙ୍କୁ ଅବଗତ କରିଥିଲେ। ପାଳିତ ହୋଇଥିବା ଏହି ଜନ୍ମ ଜୟନ୍ତୀକୁ ସଂଗଠନର ଜନସାଥୀ ତ୍ରିନାଥ ବେଶ୍ରା ପରିଚାଳନା କରିଥିବା ବେଳେ ସଂଗଠନର ବ୍ଲକ ସଂଯୋଜକ ଉପେନ୍ଦ୍ର ସୁନାନୀ, ମୁକ୍ତା ଠାକୁର, ପ୍ରେମଶିଲା ପାଣିଗ୍ରାହୀ, ବୀଣାପାଣି ଦୁର୍ଗା, ଟିକେମଣି ସୁନାନୀ, ଗୀତାଞ୍ଜଳି ଗୋପାଳ, କେତକୀ ମେହେର, ରୋହିତା ପଟ୍ଟନାୟକ ପରିଚାଳନା ସହଯୋଗ କରିଥିଲେ। ଆପଣଙ୍କ ପରିଚୟ? ମୋ ନାଁ ବୀଣାପାଣି ସୁନାନୀ। ମୋର ଗାଁ ହେଲା ଖୁଣ୍ଟିଆ। ଆଜି ଖୁଣ୍ଟିଆରେ ଯେନ୍ କାର୍ଯ୍ୟକ୍ରମ ରଖିଛନ୍, ତା ଉପରେ କାଣା କହିବେ? ଆଜି ମୁଁ କହିବି, ଆଜି 193ତମ ସାବିତ୍ରୀ ବାଇ ଫୁଲେଙ୍କର ଜନ୍ମଦିନ ଥିଲା। ଆଉ ଆମେ ଖୁଣ୍ଟିଆ ଗ୍ରାମର ସମସ୍ତ ସରପଞ୍ଚ ମହୋଦୟା, ସ୍ୱାସ୍ଥ୍ୟକର୍ମୀ ଏବଂ ନାଗରିକ ବିକାଶ ସଂଗଠନର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହି ଏହି ଜନ୍ମଦିନକୁ ବହୁତ ଆନନ୍ଦର ସହିତ ପାଳନ କରିଥିଲୁ ଏବଂ ଜଣାଇଥିଲୁ ମହିଳାମାନଙ୍କର ମୌଳିକ ଅଧିକାର, ସେ କେମିତି ଷ୍ଟ୍ରଗଲ୍ କରିକି ଆଗକେ ବଢ଼ିଥିଲେ, ସେ ଭଳିଆ ତାଙ୍କର ଉଦାହରଣ ବହୁତ ଗୁଡ଼ାଏ ଦିଆହେଇଥିଲା। ଆମେ ବି ଶିକ୍ଷା ଉପରେ ଆଗକେ ବଢ଼ମା ବୋଲି ଆଶା କରୁଛେ। ଯେହେତୁ ଆଜି କାର୍ଯ୍ୟକ୍ରମରେ ସାବିତ୍ରୀବାଇ ଫୁଲେ ଉପରେ ଯେନ୍ ଜନ୍ମ ଜୟନ୍ତୀ ପାଳନ କରିଥିଲେ, ସମାଜକେ କାଣା ବାର୍ତ୍ତା ଦେବେ? ସମାଜକେ ମୁଇଁ ଏତିକି କହିବି ଯେ ମହିଳାମାନଙ୍କର ଶିକ୍ଷା ଲାଗି ସେମାନେ କେନ୍ତା କରି ଆଗକେ ବଢ଼ବେ। ମ୍ୟାଡ଼ାମ, ଆଜି ଯେଉଁ ସାବିତ୍ରୀବାଇଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ସାବିତ୍ରୀବାଇ ଜଣେ ମହିଳା ଶିକ୍ଷକ ଥିଲେ, ଯିଏକି ପ୍ରଥମେ ସ୍କୁଲକୁ ନିର୍ମାଣ କରିଥିଲେ। ଆହୁରି ସେମାନେ ଶିକ୍ଷା ଉପରେ ବେଶୀ ଧ୍ୟାନ ଦେଇଥିଲେ। ଆଉ ଶିକ୍ଷାରେ ଯେତିକି ବାଧାବିଘ୍ନ ଆସିଥିଲା, ସବୁ ସେମାନେ ସମ୍ମୁଖୀନ ହୋଇଥିଲେ ବି ସେ ଶିକ୍ଷା ଦିଗରୁ ଓହରି ନାହାନ୍ତି। ସମସ୍ତଙ୍କୁ ସେମାନେ ବାଧାବିଘ୍ନ ସତ୍ତ୍ୱେ ଶିକ୍ଷା ଉପରକୁ ଆଗେଇ ନେଇଥିବାରୁ ମୁଁ ଆଜି ତାଙ୍କର ବାର୍ଷିକ ଜନ୍ମୋତ୍ସବକୁ ପାଳନ କଲି ଆଉ ବହୁତ ତାଙ୍କ ପ୍ରତି ଭକ୍ତି ଆଉ ଶ୍ରଦ୍ଧା ଅର୍ପଣ କଲି। ସେଥିଲାଗି ମୁଁ ବହୁତ ଖୁସି ଆଜି। ଆଉ ସମସ୍ତଙ୍କୁ ବି ମୋ ନାଗରିକ ସଂଗଠନ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। କୋକସରାରୁ ରୂପେନ୍ଦ୍ର ସୁନାନୀଙ୍କ ରିପୋର୍ଟ, କଳିଙ୍ଗ 24 ନ୍ୟୁଜ୍।